ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlog. ଆଜିର ମିନି ବ୍ଲଗ୍ ଛାଡ଼ନ୍ତୁ, କ'ଣ କହୁଛି। ଆଜିର ମିନି ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଇଥିଲା ଏ ଫୁଲଟି, ବହୁତ ସୁନ୍ଦର ଫୁଲଟିଏ ମୁଁ ଛିଣ୍ଡେଇକି ନେଇ ଆସିଥିଲି। ଦେଖୁନାହାନ୍ତି, ଏପଟ ସେପଟ କେମିତି ବୁଲଉଛି। ଆପଣମାନେ ଭାବୁଛନ୍ତି କି ମନ୍ଦାର ଗଛରୁ ଇଏ ଫୁଲ କେଉଁଠୁ ଆସିଲା? ନାଇଁ ବ, ମୁଁ ଅନ୍ୟ ଜାଗାରୁ ଗୋଟେ ଆଣିଥିଲି, ଆଗକୁ କାମରେ ଆସିବ। ତାପରେ ଏପଟେ ମୁଁ ତୋଳି ଆଣିଥିଲି ସଜନା ପତ୍ର, ଯେଉଁଟାକି ମୋର ଫେଭରେଟ୍ ଶାଗ ଭଜା, ସଜନା ଶାଗ ଭଜା। ତାପରେ ଏପଟେ ଥିଲା ପଖାଳ, ସଜନା ଶାଗ ଭଜା, ଟମାଟର ଆଉ ଶାଗ ତରକାରୀ ଆଉ ମିକ୍ସଚର୍। ସେ ଫୁଲଟିକୁ ଛିଣ୍ଡେଇ ନେଇ ଆସି ଆପଣ ଭାବୁଥିଲେ ନା ମୁଁ କ'ଣ କରିବି? ହେଇ ଦେଖନ୍ତୁ, କେମିତି ଏଠି ମୁଣ୍ଡରେ ଲଗେଇବି, ସେଠି ଲଗେଇବି। ଏଇ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ସେ ଫୁଲଟିକୁ ଛିଣ୍ଡେଇକି ଆଣିଥିଲି। ଆପଣମାନେ ତ ଜାଣିଥିବେ ମୁଁ କେତେ ଫୁଲେଇ। ଆଉ ସେ ଫୁଲଟିକୁ ଆଣିକିରି ବାସ୍ ମୁଁ ଫଟୋ ଉଠାଇବାରେ ଲାଗି ପଡ଼ିଲି। ତାପରେ ମୋ ଫଟୋ ଗୁଡ଼ିକ କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ଏତେ ଖାସ୍ ନୁହଁ, ଏତେ ସୁନ୍ଦର ବି ନୁହଁ, ତଥାପି ଟିକେ ଟିକେ ଭଲ ଦେଖାଯାଉଛି। ଆଉ ନିଜର ନିଜର ହିଁ ପ୍ରଶଂସା କରିବା କଥା। ସବୁବେଳେ ନିଜକୁ ହିଁ ଭଲ ପାଇବାଟା ବହୁତ ହିଁ ଭଲ, ଯେଉଁଟାକି ମୁଁ କରେ ସବୁବେଳେ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଭାତ, ଖଟା, ଭଜା, ଡାଲମା। ବାସ୍, ଡାଲମାଟା ଭିତରେ ପୁରେଇ ଦିଅ। ତାପରେ ମୁଁ ଏପଟେ ଗୋଟେ ଖାଇବା ଜିନିଷ ନେଇ ପଳେଇ ଆସିଥିଲି। ଆପଣମାନେ ଭାବୁଛନ୍ତି ଏଇଟା କୋଳି? ନାଇଁ, ମୋ ଟମାଟରଟା। ତାପରେ ଏପଟେ ଦେଖ ତ, ମୁଁ ଯେତେବେଳେ ପଢ଼ିବା ପାଇଁ ବସେ, ଆମ ନେପାଳୀ ଟିକେ ମୋ ସହିତ ଗେହ୍ଲା ହେଉଥିଲା। କିନ୍ତୁ ଦେଖିଲା ବେଳକୁ ବାବାରେ, ମୁଁ ଯେତେବେଳେ ତା ସହିତ ଲାଗିଲି, ମୁହଁ ବୁଲେଇ ଦେଇ କହିଲା, "ନା ନା, ତୁ କ'ଣ ମୋ ଠାରୁ ଆଗ ପଢ଼ିଦେବୁ?" ବାପାରେ, ସିଏ ପୁରା ପଢ଼ିବା ପାଇଁ ବାପା ବହି ଧରିକି ଶୋଇପଡ଼ିଲାଣି। ଛୁଆଟା ଏମିତି ପଢ଼ୁଛି, ଏମିତି ପଢ଼ୁଛି ଯେ ପଢ଼ି ପଢ଼ି ଦିନସାରା ତାର ଟେନସନ୍ ହେଇଗଲା, ସେ ଏକ୍ଜାମ୍ କେମିତି ଦେବ। ଆମ ନେପାଳୀ ଭଳିଆ କିଏ କ'ଣ ପଢ଼ିପାରିବ ଏତେ ପାଠ? ବାପା, ତା ମାଇଣ୍ଡରେ କେତେ ପ୍ରେସର୍ ରହୁଛି, ଆପଣମାନେ ଜାଣିପାରୁଥିବେ। ମୋ ଠାରୁ ଅଧିକା ସିଏ ପଢ଼ୁଛି। ଏପଟେ ମୁଁ ତାକୁ ଯେତେ ହଟେଇବା ପାଇଁ ଟ୍ରାଏ କଲେ ବି, ଦେଖୁନାହାନ୍ତି, ତାକୁ ମୁଁ ପେଲୁଛି, ତଥାପି ନାଇଁ, ମୁଁ ପଢ଼ିବି, ତୁ ମୋଠୁ ଅଧିକା ଆଜି ଯେଉଁ ପଢ଼ିଦେବୁ, ଦେଖିବା ତ, ଇଏ ତ ପଢ଼ିକି କଲେକ୍ଟର ହେଇଯିବ। ଆଉ ବାସ୍, ମୁହଁଟାକୁ ଫୁଲେଇ ଦେଇ ଏପଟେ ଆସି ଦେଖେ ତ, ଏ ସୁନ୍ଦରୀ ମ୍ୟାମ୍ ବସିଛନ୍ତି। ଇରେ ବାପା, ଇଏ ତ ଆମ ଘରର ସୁନ୍ଦରୀ। ଆଉ ଇଲୋ ବୋପା, ଟିକିଲିଟେ ଲଗେଇ ଦେଇ ମିଆଁ। ଦେଖୁନାହାନ୍ତି, ଓପା କହିଲି ବୋଲି ରାଗିକିରି ଉଠିବାକୁ ପଳେଇଲାଣି, ପଳେଇଲା। ତାପରେ ମୁଁ ସବୁଦିନ ଭଳିଆ ଭିଡ଼ିଓ ସୁଟ୍ କରିବା ପାଇଁ ଶାଢ଼ୀ ପିନ୍ଧି ପଳେଇ ଆସିଥିଲି ଛାତ ଉପରକୁ, ଯେଉଁଟାକି ମୋର ନୀତିଦିନ କାର୍ଯ୍ୟକ୍ରମ। ଆଉ ତ କାମଧନ୍ଦା କିଛି ନାହିଁ, ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ଏସବୁ ଛଡ଼ା ଆଉ କ'ଣଟା କରେ ବା? ଯେହେତୁ ଗ୍ରାଜୁଏସନ୍ ସରିଯାଇଛି, ଏସବୁ କାମ କରିବା କଥା। ଆଉ ଲାଇକ୍ ଫାଇକ୍, ଭିଉ ଫିଉ କିଛି ଆସୁନି, ତଥାପି ଟ୍ରାଏ ତ କରିବା, ଚେଷ୍ଟା କରିବା ଜୀବନରେ ସବୁଠୁ ବଡ଼ କାମ। ଆଜି ପାଇଁ ମୋ ବ୍ଲଗ୍ଟି ଏତିକି ରହିଲା। ରହିଲି, ଟାଟା ସମସ୍ତଙ୍କୁ। Like, share.